ଆମ ଭାରତବର୍ଷର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣାଞ୍ଚଳର ପ୍ରାଣକେନ୍ଦ୍ର ରୂପେ ଚତୁର୍ଦ୍ଧାମର ପରିକଳ୍ପନା ଯେପରି ପ୍ରେରଣାପ୍ରଦ, ସେପରି ଭୌଗୋଳିକ ଅବସ୍ଥିତି ନେଇ ବଡ଼ ବୈଚିତ୍ର୍ୟପୂର୍ଣ୍ଣ। ଉତ୍ତରରେ ହିମାଦ୍ରି ଶିଖରରେ ବଦ୍ରିଧାମ, ଅନ୍ୟ ତିନୋଟି ଧାମ ଦ୍ୱାରକା, ରାମେଶ୍ୱର ଓ ଶ୍ରୀକ୍ଷେତ୍ର ସମୁଦ୍ର ଉପକଣ୍ଠରେ। ନୀଳ ସମୁଦ୍ର ଏବଂ ତୁଷାରାବୃତ ନୀଳପର୍ବତରେ ଲୀଳା କରନ୍ତି ନୀଳଦେହୀ ପରମ ପୁରୁଷ ଭିନ୍ନ ଭିନ୍ନ ରୂପରେ। ବଦ୍ରିନାଥ ବିଷ୍ଣୁଙ୍କ ସ୍ୱରୂପ, ରାମେଶ୍ୱରରେ ରାମନାଥ ଶିବ ରୂପରେ ପୂଜିତ, ଦ୍ୱାରକାରେ ଶ୍ରୀକୃଷ୍ଣ ଏବଂ ନୀଳାଚଳରେ ଶ୍ରୀଜଗନ୍ନାଥ। ବଡ଼ ବିଚିତ୍ର ମଧ୍ୟ ସେମାନଙ୍କ ପୂଜା ପଦ୍ଧତିର ଧାରା। ବଦ୍ରିନାଥରେ ତୁଷାରାଚ୍ଛନ୍ନ ଗିରିକନ୍ଦରରେ ବିଷ୍ଣୁ ବର୍ଷର 8 ମାସ ଅବଧି କରନ୍ତି ଅନନ୍ତ ଶୟନ। ରାମେଶ୍ୱରରେ ଦିନଭରି ଚାଲିଥାଏ ଅବାରିତ ସ୍ନାନ। ଦ୍ୱାରକା ପୀଠରେ ମୁହୁର୍ମୁହୁଃ ବଦଳାଇ ଚାଲିଥାନ୍ତି ପରିଧାନ ଏବଂ ଶ୍ରୀକ୍ଷେତ୍ରରେ ଚାଲିଥାଏ 60 ପଉଟି ଅନ୍ନ ବ୍ୟଞ୍ଜନର ନିରତ ସେବନ। ମଣିଷ ସହିତ ଏକାତ୍ମ ହେବା ଲକ୍ଷ୍ୟରେ ମଣିଷ ପରି ଜୀଇଁବାକୁ ହୁଏ ଭଗବାନଙ୍କୁ, ସ୍ନାନ, ପରିଧାନ, ଭୋଜନ, ଶୟନରେ ବାନ୍ଧି ହୋଇ। ଆମ ଶ୍ରୀକ୍ଷେତ୍ର ପୁରୀ ଧାମରେ ରହିଛି ଏକ ପ୍ରାଣସ୍ଫୂର୍ତ୍ତିମୟ, ଆବେଗମୟ, ଭାବମୟ ଜୀବନଯାତ୍ରା। ଭାବର ଠାକୁର ଜଗନ୍ନାଥ ଏଠି ଓଡ଼ିଆ ଜାତିର ମାନ, ଅଭିମାନ, ଓଡ଼ିଆର ଗର୍ବ, ଓଡ଼ିଆର ଆତ୍ମା। ଯେଉଁ ଅଚଳ, ଅଟଳ, ମୂକ, ବଧିର ଦାରୁ ବିଗ୍ରହମାନେ ନୀଳାଚଳର ପ୍ରସ୍ତର ବେଷ୍ଟନୀ ମଧ୍ୟରେ ରତ୍ନ ସିଂହାସନରେ ବିରାଜମାନ, ସେ ମାନବ ନହେଲେ ମଧ୍ୟ ତାଙ୍କଠାରେ ସାଧାରଣ ମାନବ ପରି ଦନ୍ତମାର୍ଜନ, ସ୍ନାନ, ଚନ୍ଦନ ଧାରଣ, ଭୋଜନ, ଶୟନଠାରୁ ଆରମ୍ଭ କରି ମାନସିକ ତୃପ୍ତି ନିମନ୍ତେ ବାହ୍ୟ ଭ୍ରମଣ ଏବଂ ଅନ୍ୟାନ୍ୟ ଆମୋଦ ପ୍ରମୋଦ ଆଦି ଚଳଣି ପରିଲକ୍ଷିତ ହୁଏ। ପ୍ରତ୍ୟହ ତାଙ୍କର ସେବାରେ ଲିପ୍ତ ରହିଥାନ୍ତି ହଜାର ହଜାର ନିଯୋଗ। ସେ ଦିନକରେ ପ୍ରାୟ 7 ଥର ଭୋଜନ କରନ୍ତି ଏବଂ 56 ପ୍ରକାରର ଭୋଗ ତାଙ୍କୁ ଅର୍ପଣ କରାଯାଇଥାଏ। 64 ଉପଚାରରେ ପୂଜା ନୈବେଦ୍ୟ ମଧ୍ୟ କରାଯାଇଥାଏ। ସେ ପୁଣି ପିନ୍ଧନ୍ତି ପାଟ ପୀତାମ୍ବରୀ, ଭୂଷିତ ହୁଅନ୍ତି ନାନା ମୂଲ୍ୟବାନ ଅଳଙ୍କାରରେ। ଆ କୁମାରୀ ହିମାଳୟରୁ ପ୍ରତିଦିନ ହଜାର ହଜାର ଆବାଳ ବୃଦ୍ଧ ବନିତା ତାଙ୍କୁ ସାକ୍ଷାତ କରନ୍ତି, ଗୁହାରି କରନ୍ତି। ଜଗତରେ ଏତେ ଦିଅଁ ଥାଇ କେବଳ ଏହାଙ୍କଠାରେ ହିଁ ଦେଖିବାକୁ ମିଳେ ଏପରି ମହାଡମ୍ବରପୂର୍ଣ୍ଣ ଜୀବନଯାପନ। ସେଥିପାଇଁ ତ ସେ ଜଗତର ଠାକୁର, ଜଗତର ମଣି, ଓଡ଼ିଆର ଗଣଦେବତା, ବିଚିତ୍ର ତଥା ସଦା ରହସ୍ୟମୟ। ଇଏ ଏମିତି ଏକ ଠାକୁର, ଯାହା ପାଇଁ ଓଡ଼ିଆଣୀ ମାଟିଏ କହିପାରେ, ମୋ ପିଲା ପଛେ ଭୋକରେ ମରୁ, କିନ୍ତୁ ମୋ କାଳିଆର 60 ପଉଟି ମଣୋହି ହେଉ। ଆଉ ସେଇ ଠାକୁର କହେ, ମୋର 60 ପଉଟି ମଣୋହି ପଛେ ନ ହେଉ, କିନ୍ତୁ ମୋ ଓଡ଼ିଆ ପୁଅ ଝିଅମାନଙ୍କ ପେଟ ପୁରୁ। ସେହି ଭାବର ଠାକୁର ପ୍ରତିବର୍ଷ ଓହ୍ଲାଇ ଆସନ୍ତି ଅଗଣିତ ମଣିଷର ଅଭ୍ୟନ୍ତରକୁ, ମଣିଷର ଶ୍ରଦ୍ଧାମୟ ପ୍ରାଣସତ୍ତାର ଅନୁପମ ସ୍ପର୍ଶ ଲଭିବାକୁ। ସେହି ରଙ୍ଗମୟ, ଆବେଗମୟ, ବୈଚିତ୍ର୍ୟମୟ କୋଳାହଳର ନାମ ରଥଯାତ୍ରା। ଆଉ ସେଇ ଭାବ ଆବେଗରେ ବନ୍ଧା ଠାକୁର ଭକ୍ତପ୍ରିୟ ଜଗନ୍ନାଥ। ସେହି ଜଗନ୍ନାଥ ଏକ ସ୍ପନ୍ଦନ, ଆବେଦନ, ଆଲୋଡ଼ନ, ଯାହା ଆଜି ବିଶ୍ୱରେ ପ୍ରସାରିତ ଓ ପରିବ୍ୟାପ୍ତ। ଆମେ କାଳିଆ କାହ୍ନୁ କଥା ଯେତେ କହିଲେ ତ ସରେନା, ତଥାପି ଆମେ ଚେଷ୍ଟା କରିବୁ ତାଙ୍କରି ଗାଥା ଶୁଣାଇବା ପାଇଁ। ଯୋଡ଼ି ହୁଅନ୍ତୁ ଅନ୍ତରଙ୍ଗ କଳିଙ୍ଗ ସହିତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।